ତ ହା ସାଙ୍ଗମାନେ ଏବେ ସକାଳୁ ଆନି ମୁଁ ବିଲ ଆଡ଼ିକି ଟିକେ ଯାଉଛି ଆଉ ମାନେ ଆମ ବିଲ ରୁଆ ହେଉଛି ନା ଯାଇକି ଟିକେ ବିଲ ରୁଇ ରୁଆକି 8ଟା 9ଟାକୁ ପଳେଇ ଆସିବି। ଏବେ ଟାଇମ୍ ହେଲା 5ଟା 54 ହେଲା ଟାଇମ୍। ଆଉ ଚାଲ ସେପୁଣି ବିଲ ପହଞ୍ଚିଲେ ଦେଖିବି କେତେ ରହୁଛି ମୁଁ। ଚାଲ ବାହାରେ ପାୱାର ଚାଲିଛି କାର ଗୋଟେ ବିଲ କାଦ କରୁଛି ବୋଧେ। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ପୁରା ଏଇ ବର୍ଷା ପାଗର ପକୁଡ଼ି ମକୁଡ଼ି ଆଣିକି ଟିକେ ଚା ଫା ଆଣିକି ବସି ପଡ଼ିକି ପୁରା ଭିଡ଼ିଓକୁ ଏନ୍ଜୟ କରା। ଏଇଥର ମାନେ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ରେ ବର୍ଷା ହେଲା। ମାନେ କହିନି ଖାଲି ଖରାନି ନହେଲେ ଏବେକୁ ଏଇ ବିଲ ସବୁ ରୁଆ ସରି ଦେଇଥାନ୍ତା। ଏଇ ବିଲ ସବୁ ରୁଆ ସରି ଦେଇଥାନ୍ତା। ତ ବହୁତ ଲେଟ୍ର ବର୍ଷା ହେଇଛି। ରଜ ପରେଠୁ ବର୍ଷା ହେଇନି ସେତେବେଳକୁ ମାନେ ବର୍ଷା ହେଇକି ହଳମଳ ସରିକି ରୁଆ ଫୁଆ ସରି ଦେଇଥାନ୍ତା। ଆଉ ଏଇଥର ତ ସେମିତି ବର୍ଷା ହେଲାନି ଆଉ ଲେଟ୍ରେ ସବୁ ରୁଆ ଚାଲିଛି ଏବେ। ଚାଲ ଦେଖିବ ଏଇଆଡ଼େ ସବୁ ରୁଇ ସାରି ଦେଇଛନ୍ତି। ଇଆଡ଼େ ରୁଆ ହେଇଛି ଅଧା, ଇଆଡ଼େ ଅଧା ରୁଆ ହେଇଛି ଆଉ ଏଇଆ ଟୋଟାଲ ରୁଆ ହେଇନି। ଆଉ ସେଇଠି ପାୱାର ଟ୍ରକ୍ ଚାଲିଛି, ଚାଲ ଦେଖେଇବି। ସେଇଗୁଡ଼ାରେ କିଛି ପାଣି ହେଇଛି, ସେଥିପାଇଁ ଲୋକ ଏବେ ହଳ କରି ରୋଇଛନ୍ତି। ସେତେବେଳେ ଥରେ ରୋଇଦେଲେ ତାର ଆପେ ଗଛଟା ହେଇଯିବ। ସେତେବେଳେ ବର୍ଷା ହେଲେ ବି ଖୁସି ନହେଲେ ବି ଖୁସି। ସେତେବେଳେ ମାନେ ଦେଖ ରଜଠୁ ବର୍ଷା ହେଇନି ମାନେ ନିହାତି ଗୋଟେ କହୁଛନ୍ତି ଲୋକ 5 ତାରିଖ ଲଘୁଚାପ ଅଛି ବୋଲି। ଆଉ ଦେଖିବା 5 ତାରିଖ ଆଜି ହେଲା, ଆଜି କେତେ 30 ତାରିଖ ହେଇଗଲାଣି। ଆଉ 5 ତାରିଖ କହୁଛନ୍ତି ଲଘୁଚାପ ଅଛି। ଆଉ ଏଇଗୁଡ଼ା ପାଣି ହେଇଯାଇଛି, ଏଗୁଡ଼ାର ପାଣି ହେଇଛି। ଏଇଟା ସବୁ ତଳ ବିଲ ମାନେ ସେଠି ପାଣି ସବୁ ହେଇଯାଇଛି। ଆଉ ଦେଖିପାରୁଥିବେ ଏଇଠୁ ସେଠି ଲୋକ ବହୁତ ଠିଆ ହେଇଛନ୍ତି, ଭିଡ଼ ହେଇଯାଇଛନ୍ତି। ଭିଡ଼ ହେଇନାହାନ୍ତି, 2-3 ଜଣ ଅଛନ୍ତି। ଆଉ ସେଠି ପାୱାର ଟ୍ରକ୍ ଚାଲିଛି, କାଦ କରିସାରିଲା ପରେ ଗୋଟେ ବିଲ। ଇଆଡ଼ ହାଲକା ହାଲକା ରୁଆ ହେଇଛି। ଆଉ ସେମିତିନି ଆଉ ଏଇ କାଲି ଆସିଥିଲି, କାଲି ଆସିକି ଅଧା ବିଲ ରୋଇଥିଲେ, ମାନେ ବହୁତ ବଡ଼ ବିଲଟା ସେଇଟା ଅଧା ରୋଇଥିଲେ ଆଉ ଅଧା ରୋଇ ନଥିଲେ। ଆଜି ସକାଳୁ ପଳେଇ ଆସିଛି ଆଜି ବିଲକୁ। ଆଉ ରୋଇକି ଯାହା 8ଟା 9ଟା ରୋଇକି ତା ଘରକୁ ଯାଇକି ଭାତ ଖାଇକି ଆଉଥରେ ଆସିବି। ଏ ଦେଖିପାରୁଥିବେ ଏତିକିରୁ ଇଆଡ଼େ ଆଉ ସେ ଫାଟା ଅଛି, ସେ ଫାଟା ମୁଁ ରୋଇବି। ଏଇଠୁ ରୋଇବି ହଁ ସେଠି ଯାଏଁ, ମାନେ ଇଆଡ଼େ ସବୁ ରୁଆ ହେଇଛି। ବିଲ ଗୁଡ଼ା ପାଣି ହେଇଛି। ଥରେ ଆମର ସିଆଡ଼କାର ବିଲ ଗୁଡ଼ାର ପାଣି ହେଇନି, ସେଗୁଡ଼ା ପାଣି ହେଇନି ରୁଆ ହବ। ଏଇ ତଳ ଲୋକ ପକେଇଛନ୍ତି, ହେଇଗଲାଣି। କିନ୍ତୁ ତୁଳିକି ରୋଇଦେବେ। ଆଉ ଏଇଆଡ଼େ ଏମିତି ରୁଆ ହେଇନି। ବଗ ଖାଲି ବଗ। ବର୍ଷା ଦିନେ ମାନେ ବର୍ଷା ଦିନେ ପହଞ୍ଚିଲେ ଖାଲି ବଗ, ଯେଇଠି ଦେଖି ସେଇଠି ବଗ। ଆଉ ଏମିତି ସବୁ ଅଛି। ଏଇ ଏମିତି ରୁଆ ହେଇଛି। ଏତିକିରୁ ଫାଙ୍କା ଅଛି। ଆଜି ଏଇଠୁ ରୋଇମି ଯାହା ପାରିମି 8ଟା 9ଟା 10ଟା ଯାଏଁ ଯାହା। ତାପରେ ସେମିତି ସବୁ କାଲି ରୁଆ ହେଉଥିଲା। କାଲି ବର୍ଷା ଝିପ୍ ଝିପ୍ ବର୍ଷା ପକେଇଛି, ରୁଆ ଚାଲିଛି। ମୁଁ ତ ଡର ହଉଥିଲି ଘଡ଼ଘଡ଼ି ନ ମାରିଦେବି। ସବୁ ଆଉ ଆଜି କାଲି ବାପା କେତେ କମ୍ ତଳା ତୁଳିଥିଲେ, ସେଥିପାଇଁ କାଲି ଏଇ ବିଲଟା ଏତିକି ରୁଆ ହେଲା। ଆଉ ରୋଇକି ସାରିକି ମୁଁ ପଳେଇଗଲି, ଗୋଟେ ଘର ପଳେଇଗଲି। ସେମାନେ ଯାହା ଯେତିକି ତଳା ତୁଳିଥିଲେ ସେଇ ଆଜି ମୁଁ ରୋଇବି। ଆଉ ଏଠି ପାୱାର ଟ୍ରକ୍ ଚାଲିଛି, ଦେଖିପାରୁଥିବେ। ହେଇ
ଚାଲିଛି ପାୱାର ଆଉ ଯେଉଁ ତାଙ୍କ ତଳା ତୁଳୁଛି ଆଉ ହାଏ ଆଉ ହେଇଗା ସବୁ ଆମ ତଳା ହେଇଗା ଏତିକି ତୁଳୁଛନ୍ତି ଆଉ ପାଖ ଦେଖୁ ତଳା ହୁଏ ଏଇଟା ଆମ ବିଲ ପାଣି ତୁଳ କରି ହେଇଯିବୁ ଏଇ ସବୁ ଏମିତି ତୁଳା ହେଇଛି ତୁଳା ହେଇଛି ତୁଳା ହେଇଛି 8 ଘଣ୍ଟା ତ ତଳା ତୁଳା ହେଇଛି ଆଉ ଏ ନେଇକି ମୁଁ ଯିବି ଏବେ ସେଇ କଡ଼ରେ ଚାଲ ଏଠି କେହି ନାହାନ୍ତି ଲୁଇବାଟା ଦେଖି ପାରିନି ନା କେହି ଛୁଆ ନାହାନ୍ତି ଏଠି ଚାଲ ତଥାପି ଦେଖିବା କେତେ ଲୁଇ ପାରୁଛେ କେତେ ନା ଆଉ ବଗ ଦେଖିପାରୁଥିବେ ଏଇଠି 3-4ଟା ବଗ ଅଛନ୍ତି 3ଟା ଆଉ ଉଡ଼ି ପଡ଼ିଗଲେ ଯାହା ଯେତିକି ପାରିବି ରୋଇମି ଦେଖିବା ତାପରେ ବାପା ଏକା ଆସିବେ ଭାତ ମତେ ଖାଇ ସାରି ଆସିବେ କେତେବେଳେ ସେମାନେ ଘରେ ଅଛନ୍ତି ଘରେ କାମ କରୁଛନ୍ତି घर मोर कम बो बापा घर मोर कम सारने जाई ସେମାନେ ଆସିବେ ସବୁ ପାଖରୁ ତଳା ଦେଖ ଟିକେ ଏଇଠି ପକେଇଲି ତାପରେ ଏଇଠୁ ରୋଇ ଯାହା ଯେତିକି ରୋଇମି ଚାଲ କେରକ ମୁଁ ରୋଉଛି ତାକୁ ଦେଖିବି ଏବେ ଜଷ୍ଟ ସବୁ ତଳା ବହି ସାରିନି ବିଲକୁ ସବୁ ତଳା ବହି ସାରିକି ଏବେ ରୋଇମି ଚାଲ କେରକ ରୋଉଛୁ ଦେଖିବି ସବୁ ଘାସ ଟିକେ ଅଛି ମାଡ଼ି ମୁଡ଼ା ଦେବି ତାପରେ ରୋଇବା देखो केरको होती मजा आसीज आस किए मो सहित रोब तो देखते रुआ होती एते पानी अच्छी तला छुटिया सब डूबी जाऊँगी पानी अच्छी चल सब टिके टिके दवा सब बहुत पानी आड़े अच्छी तो फाइनाली रुई सारिदेली मुझे आउ देख केतकी रुआई जेतकीटा कही ताठू टे अधिक गला और तलामला सब सरीगला जाइए घर जाइए आउ थे आसिकी तलामला तुलिकी 4टा को यही बिलटा पूरा मैं रुईकी कंप्लीट कर देख केतकी रुआई एतकी इे रुआ थी आसिकी मुझे कुणु
एक रुइली से मजा मझी आड़े पहुँचेदेनी आउ तीनटा चार्टा बिड़ा अच्छी आउ बापा कहले से रही जाऊ आउ थे तुड़ीने के रुआ जीव ताने टे जूम कर दिए एतिकी आउरी आर आड़ रुआ सेतकी तापरे सेठू हाँ आउ 20-30 घंटा खंडे नागिब आसिकी जहाँ जहाँ जितकी पारिमी तुड़ी तापरे तुई सारी जहाँ यहाँ आज रुईकी जमी 4टा बेलू रुई सारिदेवा भावुचे सरी जाऊँ रुई सरी जाऊँ आड़े यही बिलटे पावर चल के रोनी ना से चलुला ये रुईटा देखी पारे पावर टेलर जार मैंने जार हल करदेला तार आज रुईब तोड़ा सब पकई दी बिल चारिकड़ चलो घर को मैंने किस आउ थे आसिकी देखिए के तोड़ा रुई सारिकी जाऊँ घर को टे जाइए घर को जीमी ब्रश ब्रश करके पूजा मुझे सार देकी हाथ हाथ खाई देखिए आउ डबल आसिकी तोड़ा तोड़मी जहाँ देखिए तोड़मी आज भावुँ से बिलटा पूरा सार देने आउटे हाँ से पाखर आउटे बिल अच्छी छोटिया बिलटा ये सब बड़ बिलटा फास्ट आम जिते भी फास्ट आम रुए फास्ट ये बड़ बिलटा को रुए तापर जाइए छोटिया छोटिया बिल का रुईदेवा यहाँ 2 दिन लग जाए तो मैंने मूलिया कहे दिन सार दे मूलिया भी निहती 5-6 जन आई मूलिया आउ एथर कहले मूलिया फुलिया कर पैसा पत्र सर्टेज ये घर लोक जहाँ जितकी पार्च रोवा चलो आउ मत कमेंट कहे तुम सियाड़े बिल फिल रुआ सरला ना ना निहती कह कमेंट बॉक्स पूरा ऑन अच्छी फंका अच्छी पूरा कमेंट करी पूरा फुल कर दियो आम यार एमती रुआ चलती एमती पानी होती निहती कहे तुम सियाड़े रुआ फुआ सरला के आट गला निहती कहे कौ पार्टा तुमको बहुत भल लगे आज से रोचे वीडियो बहुत लंबा हो आज से लाइक करो शेयर करो सब्सक्राइब करो भल रुह खुश रुह इनकम करो पैसा बहुत जुगर पैसा बहुत दरकार पैसा निज टाइम को बुली यार सियाड़े बुली फुलिकी मैंने टाइम को नष्ट करनी जाओ एबेठू पैसा इनकम करो एबे न इनकम करना केतला इनकम करिवो आसे रोचे आज ये वीडियो क्या लगे कमेंट निहती कहे आज रोचे जय जगन्नाथ जय।